ଅନୁଗୁଳ ଜିଲ୍ଲାର ବୀର ଶହୀଦ ଦେବାଶିଷ ସେଠୀଙ୍କୁ ମିଳିଛି ଶୌର୍ଯ୍ୟ ଚକ୍ର ସମ୍ମାନ। 2020 ମସିହା ସେପ୍ଟେମ୍ବର 10 ତାରିଖ ଦିନ କଳାହାଣ୍ଡି କନ୍ଧମାଳ ସୀମାନ୍ତ ଜଙ୍ଗଲରେ ମାଓବାଦୀଙ୍କ ସହିତ ଲଢ଼େଇ କରି ଶହୀଦ ହୋଇଥିଲେ ଦେବାଶିଷ। ଦେବାଶିଷଙ୍କ ଘର ଅନୁଗୁଳ ଜିଲ୍ଲା ରାଜକିଶୋର ନଗର ଅଙ୍ଗପଡ଼ା ଗାଁରେ। ସାହସର ସହିତ ସେ ମାଓବାଦୀଙ୍କ ସହିତ ଲଢ଼େଇ କରିବା ସହିତ ମାଓବାଦୀଙ୍କର ଦୁର୍ଗ ଭାଙ୍ଗିବାରେ ସଫଳ ହୋଇଥିଲେ। ଶୌର୍ଯ୍ୟ ଚକ୍ର ଘୋଷଣା ପରେ ତାଙ୍କ ପରିବାର ଲୋକଙ୍କୁ ଭେଟିଥିଲେ ଆମ ପ୍ରତିନିଧି। ସମ୍ମାନ ଦେବା ପାଇଁ ପୁଅ ମୋର ଗଲା। ସମ୍ମାନ ଦେଇକିରି ଆଜି ମା ବାପକୁ ଉଚ୍ଚତାରେ ରଖିକିରି ଆଜି ସେ ପ୍ରାଇଜ ଗୋଟେ ପାଇଲା। ସରକାର ତାକୁ ଦଉଛି, ସେଥିପାଇଁ ମା ବାପ ଗର୍ବିତରେ କଥା ଆପଣଙ୍କୁ ଜଣାଉଛନ୍ତି। ପୁଅର ପ୍ରତିମୂର୍ତ୍ତି ଟିକେ ଶୀଘ୍ର ହେବା ଦରକାର, ତାର ବର୍ଷ ପୁରାଣୀ ପହଞ୍ଚି ପଇଲା ନା। ଆଉ ଆପଣ ଆଉ ଆମକୁ ଯାହା ସମ୍ମାନ ଦେଇଛନ୍ତି ଭଲ ସମ୍ମାନ ଦେଇଛି, ହେଲେ ପୁଅର ପ୍ରତିମୂର୍ତ୍ତି ନ ହେବା ଯୋଗୁଁ ଆମ ମନ ଦୁଃଖରେ ଅଛି। ଦେଶ ମାତୃକା ପାଇଁ ଯେଉଁ ବଳିଦାନ ଦେଇଛନ୍ତି, ଶହୀଦ ହୋଇଛନ୍ତି, ସେଥିପାଇଁ ଆମ ଗାଁବାସୀ ତଥାପି ଆମ ଦେଶ ନିଶ୍ଚିତ ଭାବରେ ଗର୍ବିତ ଗୌରବାନ୍ୱିତ ମଧ୍ୟ। ଆମେ ବି ଆମ ଗାଁ ମୋ ଗାଁର ପିଲା, ଯଦି ଗରିବ ପିଲା ସେ ସଂଘର୍ଷ କରି ପାଠ ପଢ଼ି ତା ବାପାଙ୍କର ଯେଉଁ ବାପା ପାଠ ପଢ଼େଇଥିଲେ ସେ ଆଜି ମୂଲ୍ୟ ରଖିଛନ୍ତି। 75ତମ ସ୍ୱାଧୀନତା ଦିବସ ଅବ୍ୟବହିତ ପୂର୍ବରୁ ଗତକାଲି ସେ ଘୋଷଣା କରିଛନ୍ତି ଶୌର୍ଯ୍ୟ ଚକ୍ର ସମ୍ମାନରେ ଆଜି ସ୍ୱାଧୀନତା ଦିବସରେ ସମ୍ମାନିତ କରିବା ପାଇଁ, ତେଣୁ ସେଥିପାଇଁ ଆମେ ଖୁସି।